ଆତ ମୋ ପାଖକୁ ଆ। ତାରି ଡାକ ଶୁଣି ମୁଁ ଫେରିଆସିଛି ଏଇଠିକୁ, ଯେଉଁଠି ଦିନେ ସିଲଟ ପିଠିରେ ଖଡ଼ି ଛୁଇଁ ଲେଖିଥିଲି ଓ ଇଏ ସେଇ ଜାଗା, ମୋ ପିଲାବେଳର ସ୍କୁଲ। ଠିକ୍ ଏଇଠୁ ହିଁ ମୁଁ ମୋ ଜୀବନ ରାସ୍ତାରେ ବାଟ ଚାଲିବା ପାଇଁ ଚାଲି ଶିଖିଥିଲି। ଦିନେ ଚାଲୁ ଚାଲୁ ଚାଲି ଯାଇଥିଲେ ଦୂରକୁ, ଅନେକ ଦୂରକୁ। ସେ ଏବେ ମୋତେ ଡାକି ଆଣିଛି ପାଖକୁ। ଏବେ କିଏ କେତେ ଆଗକୁ ଯାଇଛି, କିଏ କେତେ ପାଇଛି, ତାର ହିସାବ କିଏ କରୁଛି? ବଡ଼ କଥା ହେଲା ମୁଁ ମୋ ସ୍କୁଲଠୁ କ'ଣ ପାଇଛି ଆଉ କ'ଣ ଫେରାଇବାକୁ ଆସିଛି। କୁହାଯାଏ ଯେଉଁଠି କିଛି ମିଳିଛି ତାକୁ ଠିକ୍ ସମୟରେ ଫେରାଇ ଦେବାରେ ଅଛି ବଡ଼ ପଣିଆ। ମୋ ସ୍କୁଲ ଶିଖେଇଥିଲା ଅ।